दिल दोस्ती म्यूजिक यही तो है, दिल दोस्ती म्यूजिक। नमस्कार व्यूअर्स, दिल दोस्ती म्यूजिक रा आवेक नूतन अध्याय को आपन मानकु बहुत बहुत स्वागत। तेबे सिनेमा आमे समस्ते जहाँ के सदाबेले भी आमे कथा कहू एंटरटेनमेंट पाई आज्ञा म्यूजिक सुनिबा डांस करिबा सबु किछि करिबा सबु जदि करिबार थरे के इच्छा हुए तेबे सिनेमा टिए देखिबा। सिनेमा आमे निकटस्थ प्रेक्षालय जाइके देखिथाउ एवं आमर रुचि खास करके सिनेमा रे दिनकु दिन जेमिति जुग आगुकु आगुकु बढ़ि चलछि रुचि सिनेमा रे सेमिति आहुरी आहुरी बढ़ि चलछि। खास करके डिफरेंट टाइप ऑफ सिनेमा आमे देखियाकु भल पाऊ। सेमिति गुटे सिनेमा लोकल टोका लव चोखा आज्ञा टाइटल टी जेमिति शानदार और जबरदस्त हेछि एई सिनेमार कहानी चरित्र म्यूजिक एवं प्रत्येक से अंश से खास एवं आज आम गहन अतिथि अच्छा सेमिति खास। वेल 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 आज अतिथि जुगल को देखापी सेमिति तो स्क्रीन रे आपन को बहुत बहुत नहले भी स्वल्प अमाउंट रे टिकेट नहीं कि आपन को देखा पड़ो। आज आम भाग्य आम ये जोड़ी को ये लाइव पाइचे एवं सामनारे देखार भारी इच्छा था। आसतु स्वागत करवा जड़े इमितिया एक्टर दिज जाक एक्टर बट प्रथम जन को जहाँ को मुझे इंट्रोड्यूस करी किंबदंती मनीष एवं यस यस यही दुज को देखने लगे जे आम ओलीवुड को देखुचे प्रथम नन अदर दैन सूर्य को आलुओ देखला भाया किसी कहीहब ना। मिहिर सर आपन को नमस्कार एवं स्वागत दिल दोस्ती म्यूजिक को एवं मिहिर सर सहित ओलीवुड्र बादशाह आपन जानते भल भाव में नन अदर दैन द बॉक्स ऑफिस किंग बाबूशान मोहंती आपन को मध्य स्वागत। थैंक यू दिल दोस्ती म्यूजिक को यही फ्रेम टी देखापी न जाने कितने साल लग गए लाइव किंतु प्रथम सर जानवा मिहिर सर को संपर्क टी देखापी आम समस्ते पगल खास करके बड़ पर्दार आज जानवा प्रकृत ये संपर्क आपणकर बाबूशान असंख्य सिनेमा एवं खास करके ये जो बाप पुअर जो केमिस्ट्री थाए बाप पु केमिस्ट्री जे आम दुहे मु पाटी बेलू सी भी पाटी बेलू शुणी थो जोड़ी मान हिरो हिरोइन को लेकर जोड़ी कह जाए तुम्हें कहू कौ गोटे शब्द कहल जे जोड़ी एटा नुआ कथाटे आम दीज आर्टिस्ट ताकु जोड़ी बोली ग्रहण जदि दर्शक कर मोपा निश्चय भल मु तो सियोर ही कहीदे भी भल ताकु भी भल लगुव नुआ कथाटे ए कौन कि बाप पु जोड़ीटा चले ए जदिओ बाप भाइया बाप मान स्त्री देकर बाप अच्छा तो शशुर बाप सांगे तो बाबूशान जहाँ जमी करती शशुर सांगे कौन करुवे से दर्शके एवठू प्रस्तुत ही रे जानवे शशुर आसिले शशुर को सम्मान दि जाए तांग गोटे व्यंगात्मक थ्रो जोई मानक थाए जो मैंने जोई होने सुजोग सुविधा पाइले टे शशुर सांगे कुत्कुत चून इत्यादि मारती इन जनरल लाइफ सो एथिरे भी हेछि आउ प्रत्येक संगलाप प्रत्येक सीन लोक को भल लगे बोले आम आशा करछु एवं सेई कथा को मु आसीबे आपण रियल लाइफ बेते रियल लाइफ रे भी एक रु दुई हे सारचंती तो ससुर सहित बेसिकली आपणकर संपर्क टी केमिति ससुर सांगे भी मोर बहुत फनी संपर्क प्रथम कहबी जो मिहिर अंकल सांगे जो संपर्क कथा कहले जोड़ी सुनी के बहुत भल लगिला बहुत खुशी लगिला दर्शक माने ग्रहण कर सॉरी सॉरी मो जीवन रे जोड़ी का सांगे आरंभ रु बने पकेले मोर जोड़ी जोड़ी पर भांगी जाए अच्छा जोड़ी खोजी खोजी मु बुढ़ा हो गलि सो एटा गोटे बिगिनिंग मो पाई बहुत भिन्न जोड़ी उपकारी दरकारी जोड़ी प्लीज जोड़ी कथा जमी कहले बहुत खुशी लगला प्रथम जिते फिल्म टी करे कहानी शुणे मोर प्रथम प्रश्न टी थाए मिहिर अंकल अच्छा कि नहीं चरित्र मुझे हिरोइन आगे खोजे कहीं जाणी प्रेजेन्स ही इट सेल्फ सीन रो सीन एंटायर फिल्म स्टैंडर्ड को ग्रेंजर को बढ़े दिए तार फिल को बढ़े दिए आउ पर्सनाली मुझ फिल कैसे मुझे जो सीन में सागर परफर्म कै मो सी मो परफर्मांस बहुत भल हो जाए आपे आपे भल हो जाए कहीं रिदिम से ये मैच करू करूँ रिदिम को मैच करू करूँ आम सीन परफर्मांस ओवरअल भल हो जाए तो मुझे सब वे खोजे खोजुवि आ दर्शक मानक भी धन्यवाद जानवी जो जोड़ी को आम जोड़ी को ग्रहण कर बिल्कुल केवल गोटे नुह सहस्राधिक सिनेमार योड़ी आम देखा तो कान पाखे कही तार मन थी कि ना सी एत बड़ हो ना बट सिनेमा होता बोले आरे मत टे मो कथा आम मुझे जीवी मत ने सांगे
ଏବଂ ସେ କଥାଟା ଏମିତି କୁହା ହେଇଥିଲା ବଟ୍ ଅଲ୍ଟିମେଟଲି ଘଟିଲା ଆଉ ସାମ୍ନାରେ ତ ପ୍ରଶଂସା କରାଯାଏନି ସେ କିନ୍ତୁ ଆରମ୍ଭ କରିଦେଲା ସତ କଥା ବି ମୁଁ ବହୁତ କମ୍ଫର୍ଟେବଲ୍ ହୁଏ ଆଉ ଆମେ କାମ କରୁ କରୁ ଧୀରେ ଧୀରେ ଅଜଣା ଅଜାଣତରେ ଗୋଟେ ବଣ୍ଡିଂ ହେଇଛି ପରସ୍ପରକୁ ନିର୍ଭର କରିବା ମୋତେ ବହୁତ ଭଲ ଲାଗେ ନିର୍ଭର କରେ ଯେ ମୁଁ ଆରେ ଏଇଟା ଏମିତି କହିବି ସ୍ୱତଃପ୍ରବୃତ ଭାବରେ ଆର୍ଟିଷ୍ଟମାନଙ୍କର ଟିକିଏ ବେଳେ ବେଳରେ ଦ୍ୱନ୍ଦ୍ୱ ଥାଏ ଏଇଟା ମୁଁ କହିଦେବି ସେଇଟା ତାକୁ ଛାଡ଼ିଦେବି ତାକୁ ଟାଣିଦେବି ତାକୁ ଭିଡ଼ିଦେବି ଓ ପଜିଟିଭ୍ ଆପ୍ରୋଚ୍ରେ ଅଫକୋର୍ସ କିନ୍ତୁ ନାହିଁ ମୁଁ କେବେ ତା ପାଖରେ ଫିଲ୍ କରେନି କି ମୋଠୁ ସିଏ ନିଶ୍ଚୟ ଫିଲ୍ କରିନଥିବ ମୁଁ ତାକୁ ପଚାରେ ଏଇଟା ଏମିତି କହିବି କାହିଁକି ଯେତେବେଳେ ବହୁତ ଭଲ ପାଇବା ଆଉ ଭରସା ବଢ଼ିଯାଏ ସେତେବେଳେ ଲୋକ ଗୋଟେ ସରେଣ୍ଡର କରେ ବିଲକୁଲ ତ ସେଇଟା ମୋ ଜୀବନରେ ବୋଧେ ଏଇ ଆର୍ଟିଷ୍ଟ ପାଖରେ ଘଟିଛି ମୁଁ ନିର୍ଦ୍ୱନ୍ଦ୍ୱରେ ଆଖି ବୁଜିରେ ଏଇଟା ଏମିତି କହିବି ସିଏ ବି ଆଗରୁ କହୁନଥିଲା କି ବାଲାନ୍ସ କରୁଥିଲା ମୁଁ କ'ଣ କହିବି ଏମିତି କହୁଥିଲା ଏବେ କହୁଛି ମୁଁ ବି ମୋତେ ଭଲ ଲାଗିଲେ ମୁଁ ଗ୍ରହଣ ବି କରୁଛି ଆମେ ବହୁତ ଭଗବାନଙ୍କ ଦୟାରୁ ଦୁଇ ଜଣଙ୍କ ଆର୍ଟିଷ୍ଟଙ୍କ ଭିତରେ ବହୁତ ଭଲ କଥା ଚାଲିଛି ଆଗକୁ ଚାଲିବ ବୋଲି ସେ କହିଲା ବିଲକୁଲ ବିଲକୁଲ 110% ସୌଭାଗ୍ୟ ଲୋକାଲ ଟୋକା ଲଭ୍ ଚୋଖା ସିନେମାର ଟାଇଟଲ ସଦାବେଳେ ଆପଣଙ୍କର ସିନେମାର ଟାଇଟଲ ଗୁଡ଼ିକ ମାନେ କର୍ଣ୍ଣସ୍ପର୍ଶ କଲା ମାତ୍ରେ ଗୋଟେ ଲାଗେ ଯେ ସୁପରହିଟ୍ ଲେଖା ହେଇଛି ତା ସହିତ ଏବଂ ଦର୍ଶକ ବହୁତ ପସନ୍ଦ କରିବେ ଏମିତିଆ ଖାସ୍ ଟାଇଟଲ ଟିକେ ବାଛିବାର କାରଣ ଟାଇଟଲଟା ହେଉଛି ବହିର ଯେମିତି କଭର କୁହାଯାଏ ମଲାଡ୍ ସେଇଟା ସେଇଟା ପ୍ରଥମ ଜିନିଷ ଯେଉଁଟା ଦର୍ଶକଙ୍କ କାନରେ ବାଜେ ସେଇଟା ନିଶ୍ଚୟ ଆଟ୍ରାକ୍ଟିଭ୍ ହେଇଥିବା ଦରକାର କ୍ୟାଚି ହେଇଥିବା ଦରକାର ଆଉ ମୋ ଚରିତ୍ରକୁ ନେଇକି ମୁଁ ଯେଉଁ ଫିଲ୍ମରେ ଥିବି ସେ ହିସାବରେ ଟିକେ ହ୍ୟୁମରସ୍ ବି ହେଇଥିବା ଦରକାର ତ ବହୁତ ଭାବି ଚିନ୍ତିକି ଆମର ଏଣ୍ଟାୟାର କ୍ରିଏଟିଭ୍ ଟିମ୍ ବସିକି ଏଇ ଟାଇଟଲଟି ଡିସାଇଡ୍ କରିଥିଲେ ବାଓ ଗ୍ରେଟ୍ ଏବଂ ବୈଦ୍ୟନାଥ ଦାସ ମ୍ୟୁଜିକ୍ ଡିରେକ୍ଟର କେମିତି ତାଙ୍କର କେମିତି କାଷ୍ଟିଂ ହେଲା ୟା ଭିତରେ ତାଙ୍କ କାଷ୍ଟିଂ ତ ହେଇକି ଥିଲା ବହୁତ ହି ସୁନ୍ଦର ଗୀତ ସେ କରୁଥିଲେ ତାଙ୍କ ସବୁ ଗୀତ ମୁଁ ଶୁଣିଛି ପ୍ରାୟ କିନ୍ତୁ କାମ କରିବାର ସୁଯୋଗ ମୋତେ ମିଳିନଥିଲା ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର୍ସମାନଙ୍କୁ ସେଇ ସୁଯୋଗଟି ମୋତେ ଦେଲେ ଏବଂ ଗାଇବାର ସୁଯୋଗ ମଧ୍ୟ ମୋତେ ଦେଲେ ତାଙ୍କ କମ୍ପୋଜିସନ୍ରେ ବହୁତ ଖୁସି ଲାଗିଲା ବହୁତ ଭଲ ଲାଗିଲା ସବୁ ଗୀତ ଭିନ୍ନ କରିଛନ୍ତି ସବୁ ଗୀତ ବହୁତ ସୁନ୍ଦର କରିଛନ୍ତି ସିକ୍ୱେନ୍ସ ଅନୁସାରେ କରୁଛନ୍ତି ସବୁଠୁ ବଢ଼ିଆ ଜିନିଷ ଦେଖିଲି ବହୁତ ସମୟ ସେ ପରିଶ୍ରମ କରିଛନ୍ତି ଗୀତ ପାଇଁ ପାଖାପାଖି 2 ମାସ 2.5 ମାସ ଲାଗିଛନ୍ତି ସେ ଗୀତ ପାଇଁ ବମ୍ବେ ପଠାଇଥିଲେ ଗୀତ ଆରେଞ୍ଜମେଣ୍ଟ କରିବା ପାଇଁ ସେଠି ବହୁତ ପରିଶ୍ରମୀ ଲୋକ ବହୁତ ସୁନ୍ଦର ଲାଗିଲା ତାଙ୍କ ସାଙ୍ଗେ କାମ କରିକି ଆଶା କରୁଛି ଆଗକୁ ବହୁତ ଗାଇବାର ସୁଯୋଗ ମୋତେ ଦେବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ପ୍ରଥମ ଥର ଗୀତ ଗାଇକି ପଇସା ପାଇଛି ବୈଦ୍ୟନାଥ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ଯୋଡ଼ିଦେବାକୁ ଚାହିଁବି ମୋ ଭିତରେ ବହୁତ ଅଫସୋସ୍ ଅଛି ମୁଁ ଅର୍ଜୁନ ହବା ଲୋକ ମୁଁ ଗୀତ ଗାଇପାରିଲିନି ବୋଲି ମୋତେ ଶକୁନି କରିଦିଆଯାଇଥିଲା ଆଜି ସୁଦ୍ଧା ମୁଁ ଶକୁନି ହେଇକିରି ଚାଲିଛି ବାବୁ ସାଙ୍ଗରେ ଯଦି ଆଉ ପୁଳାଏ କାମ କରେ ଦିନା ଦିନ ମୋ କଣ୍ଠରୁ ବି ନିର୍ଗତ ହେଇଯାଇ ପାରେ ସାର୍ ବଲିଉଡ଼ର ଅମିତାଭ ବଚ୍ଚନ ବି ଗୀତ ଗାଇଲେଣି ସେ ଆପଣ ଟ୍ରାଏ କରିବା କଥା କହିଲି ପରା ସାହସଟା ସେଠୁ ଆଣୁଛି ଟ୍ରାଏ କ'ଣ କରିବି ରେକର୍ଡିଂ ତ କରିଦେବି ଆଉ ଚାଲୁ ନ ଚାଲୁ ଗ୍ରେଟ୍ ଗ୍ରେଟ୍ କାହିଁକି ଛାଡ଼ିବି ତା ମୁହଁ ପାଇଁ କରିଦେବି ବାବୁ ବିଲକୁଲ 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 ତାହେଲେ ଆମେ ଦେଖିପାରିବା ଭିୱର୍ସ ରିସେଣ୍ଟଲି କେବେ ଗୋଟେ ଆସିପାରେ ମିହିର ସରଙ୍କର ସୁମଧୁର କଣ୍ଠରେ ଗୋଟେ ଜବରଦସ୍ତ ଗୀତ ବଟ୍ ସେଇଟା ତ ଫ୍ୟୁଚର୍ ବର୍ତ୍ତମାନ ଯେଉଁ ଗୀତ ଗୁଡ଼ା ଆପଣଙ୍କର ଚାର୍ଟସ୍କୁ ରକ୍ କରୁଛି ସେ ହେଉଛି ଲୋକାଲ ଟୋକା ଲଭ୍ ଚୋଖାର ଗୀତ ଦେଖିବା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ସରେ ମଲିଣୀ ତତେ ଭେଟ କରି ଦିଲଟା ତୋର ଦେଇଦେ କରି ହନା ଯାକି ଦେଇଦେଲେ ସରିଯିବ କି ଦେଇଦେଲେ ସରିଯିବ କି ଦେଇଦେଲେ ସରିଯିବ କି ସରିଯିବ କି ସରିଯିବ କି ଦେଇଦେଲେ ସରିଯିବ କି ସରିଯିବ କି ସରିଯିବ କି ବେସିକାଲି ଏଇ କାହାଣୀଟା କ'ଣ କାହାର କାହାଣୀ ଆପଣଙ୍କ ଚରିତ୍ର କ'ଣ ସରଳ ଭାବରେ ବୁଝେଇଦେବି ଏଇ ସିନେମାଟିରେ ବେଶୀ ମୁଣ୍ଡ ଖଟେଇବାକୁ ପଡ଼ିବ ନାହିଁ କାହାକୁ ବିଲକୁଲ କି ଗୋଟେ ପ୍ରି ଅକ୍ୟୁପାଏଡ଼୍ ହେଇକି ମୁଁ ଏତିକି ମାନେ ଏମିତି ଫିଲ୍ର ଦେଖିବି ଏମିତି ଇଏ ଦେଖିବି ସେମିତି ଜମା ଯିବା ଦରକାର ନାହିଁ ଜମା ମୁଣ୍ଡ ଖଟେଇବା ଦରକାର ନାହିଁ ଯିବେ ପଇସା ଖର୍ଚ୍ଚ କରିକି ହଲ୍କୁ ପୁରା କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପାଇବେ ହସିବେ ଫେରିବେ ଘରକୁ ମାନେ କମେଡ଼ି ଅଛି କମେଡ଼ି ଭରପୁର ଅଛି ଛାତିକି ଚୋଟ ବି କିଛି କମ୍ ନାହିଁ ନୋଟ ଦେବେ ଚୋଟ ଖାଇ ଆସିବେ ଭଲ ଲାଗିବାଟା ନିଶ୍ଚିତ କଥା ଏବଂ ସଦାବେଳେ ଏଇ ଯେଉଁ କେମିଷ୍ଟ୍ରି ସୁପରହିଟ୍ ହେଇଯାଇଛି ତେବେ କୋରିଓଗ୍ରାଫି ଯେତେବେଳେ ବି ଗୋଟେ ସିନେମା ଆମେ ଦେଖୁଥାଉ ଡ୍ୟାନ୍ସ ଦେଖୁ ଏବଂ ଡ୍ୟାନ୍ସର କୋରିଓଗ୍ରାଫି ଯାହା ଆମେ ଦେଖୁଛେ 5ଟା ଟ୍ରାକ୍ ଅଛି ଯେଉଁଥିରୁ 4ଟା ନମ୍ବର୍ସ ବୋଧେ ଆପଣ ଭଲସେ ଡ୍ୟାନ୍ସ କରିପାରିବେ ସେଥିରେ ଏବଂ ଖାସ୍ ଯେଉଁ ଟାଇଟଲ୍ ଟ୍ରାକ୍
ଲୋକାଲ ଟୋକା ଲୋକାଲ ଟୋକା ମୋ ପାଇଁ ବହୁତ ପ୍ରୋବ୍ଲେମ ହେଇଥିଲା ଆକ୍ଚୁଲି ସବୁ ଗୀତ ମାନେ ବାଡ଼ିଆ ଗୀତ କରିଦେଇଥିଲେ ଆଉ ମୁଁ ଟିକେ ଗେନ୍ଦ୍ରେଇ ସ୍ଟେପ୍ସ ଦେଇଛନ୍ତି ଆପଣ ସେଥିରେ ହଁ ମୁଁ ଗେନ୍ଦ୍ରେଇ ଦିଏ ମୋତେ ବହୁତ ପରିଶ୍ରମ ପଡ଼ିଥିଲା ସେଥିପାଇଁ ମୁଁ ତ କିଛି ଜାଣେନି ମୁଁ ତ ବିଶାରଦ ନୃତ୍ୟରେ ମୋର ଭାବିପାରେନି ଯେ ଭଗବାନ ତାକୁ ତ ସବୁ କଥା ଦେଇଛନ୍ତି ସେ ବି ଯତ୍ନ ନେଇକି ଆଗଉଛନ୍ତି କେମିତି ହୁଏ ମୁଁ ବୁଝିପାରେନି ସେ ଠିଆ ହେଇଥିବ ତାପରେ ରବର କଣ୍ଡ ଏଇଭଳିଆ ହୁଏ ୱିଦାଉଟ୍ ଏନି ଟାଇମ୍ ଆଉ ସେଇଟା ବହୁତ ବଡ଼ ଆଚିଭମେଣ୍ଟ ବହୁତ କମ୍ କଳାକାରମାନଙ୍କ ପାଖରେ ମୁଁ ଦେଖିଛି ଆଉ ତା ଭିତରେ ବି ମୋର ବୁଢ଼ା ଆଖି ତାର ଗେନ୍ଦ୍ରେଇବାଟାକୁ ଗୋଟେ ଜାଗାରେ ଦେଖିଛି ଆଚ୍ଛା ସେଇଟା ଏବେ କହିବି ନାହିଁ ସେ ବହୁତ ଜାଗାରେ ଗେନ୍ଦ୍ରାଏ ଆଉ ମୁଁ ତାକୁ ସେଇଥିପାଇଁ ବେଶୀ ଭଲ ପାଏ ଯେ ମୁଁ ଗେନ୍ଦ୍ରା ଲୋକଟା ବହୁତ ଗେନ୍ଦ୍ରା ଗେନ୍ଦ୍ରିଆ ବହୁତ କଷ୍ଟ ହେଇଛି ବଢ଼ିଆ କରିଛି ଗୋଟେ ଗୀତ ମୁଁ ଦେଖିଲି ସେ ଏବେ ଅମିତ ବି ସେ ଯୋଉ ତମର ଗୋଡ଼ ଚକଟକଟକଟ ହଲାଟା ଭାରି ବଢ଼ିଆ ଲାଗୁଛି ଦେଖିଛି ବହୁତ ସ୍ୱିଫ୍ଟ ଅଛି ବହୁତ ଦିନ ପରେ ଗୋଟେ ଏନର୍ଜେଟିକ୍ ଗୀତ ମିଳିଛି ହଁ ମୁଁ ଯେଉଁ ଗେନ୍ଦ୍ରାଏ ବି ସେଇଟା ମାମାକୁ କ୍ରେଡିଟ୍ ଦେବି ମାମା ନାଚରେ ତ ସମସ୍ତେ ଜାଣିଥିବେ ଶିବଙ୍କର ହସିକି ପାର ହେଇଯାଏ ସେଇ ଜିନିଷଟା ସେଇ କଳାଟି ମୁଁ ମାମାଠୁ ଶିଖିଛି ଗ୍ରେଟ୍ ଗ୍ରେଟ୍ ଏବଂ ଖାସ୍ କରି ଡ୍ୟାନ୍ସ କରୁଛି ବହୁତ ଶୀଘ୍ର ପିକ୍ଅପ୍ କରୁଛି ଯେଉଁ ଏତେ ଇନ୍ଷ୍ଟାଣ୍ଟ ଷ୍ଟେପ୍ସ ଗୁଡ଼ାକୁ ଉଠାନ୍ତି ତ ତେଣୁ ମ୍ୟାନେଜ୍ କରାଯାଏ କେତେବେଳେ ରାତି ନାହିଁ ଦିନ ନାହିଁ ଖଟି ଖଟିକିରି ଗୋଟେ ଅଦ୍ଭୁତ ଷ୍ଟେପ୍ ଦେଇଦେବେ ବିଲକୁଲ ଭାବିଛନ୍ତି କି ଆମ କୋରିଓଗ୍ରାଫର ଭାଇମାନେ ତେଣୁ ତାଙ୍କୁ ସମ୍ଭାଳିକି ସିନେମାକୁ ସମ୍ଭାଳିକିରି ସର୍ଟଟା ଭଲ ଲାଗିବାକୁ ସମ୍ଭାଳିକିରି ଥରେ ଅଧେ କେତେବେଳେ ଗେନ୍ଦ୍ରେଇବାକୁ ପଡ଼ିଥାଏ ମାନେ ଟୋଟାଲଟା ଧରଉଛି ଗୋଟେ ଗୋଲେଇ ଦରକାର ହେଉଛି ସେଇଟା ଗୋଲେଇ ହଉ ଏମିତି ପୁଣି ଗୋଲେଇ ହେଇଯିବ ପହଞ୍ଚିଲେ ହେଲା ପହଞ୍ଚିଲେ ହେଲା ଆରମ୍ଭରୁ ଶେଷ ଯାଏ ପହଞ୍ଚିବା ଏବଂ ଆମ ଲକ୍ଷ୍ୟ ସ୍ଥଳକୁ ପ୍ରାପ୍ତି କରିବା ଜାଣିବା ଲୋକାଲ ଟୋକା ଲଭ୍ ଚୋଖା ଲୋକାଲ ଟୋକାଙ୍କର ଲଭ୍ରେ କ'ଣ ଖାସ୍ କ'ଣ ଭିନ୍ନ ଥାଏ ମିର୍ ସାର୍ ଆପଣ କ'ଣ ଦେଖନ୍ତି ଲୋକାଲ ଟୋକାମାନଙ୍କର ଲଭ୍ କେଉଁ ଭାବରେ ଭିନ୍ନ ଲୋକାଲି ଭଲ ପାଆନ୍ତି ଲୋକାଲ ଖୋଲା ଢିଲା ସବୁ ତ ଠିକ୍ ଅଛି ଲୋକାଲ ଟାଇପ୍ର ଭଲ ପାଇବେ କ'ଣ ମାନେ କ'ଣ ମୋ ଘର ଅଗଣାରେ ବସିଥିବେ ମାନେ ସେ ଭାବିବେ ଯେ ତାଙ୍କର ଅଗଣାଟା ସାରା ପୃଥିବୀ ଏଇଠି ଶ୍ୱଶୁର ଆସି ଆଣ୍ଠେଇବ ପ୍ରେମିକା ଆସିକି ବି ଏଇଠି ଆସିବ ସିଏ ତାଙ୍କ ଦୁନିଆର ରଜା ରଜା ୟେସ୍ ଆଉ ହବା ବି ଉଚିତ ଦଶ ଟଙ୍କା ପକେଟ୍ରେ ଥିଲେ ବି ଦେ ଆର୍ କିଙ୍ଗସ୍ ବିଲକୁଲ ମୁଁ ମୋ ବ୍ୟକ୍ତିଗତ ଜୀବନକୁ ଆନାଲିସିସ୍ କରିକି ଏମିତି କହିବା ପାଇଁ ଇଚ୍ଛା କରୁଛି ଆଉ ବାଇ ହାର୍ଟ ଦେ ଆର୍ ରିଅଲ୍ କିଙ୍ଗସ୍ ୱାଓ ୟେସ୍ ଆମେ ସମସ୍ତେ ଲୋକାଲ ଯାହା ହେଲେ ବି ନିଜ ନିଜ ଲୋକାଲିଟିରେ ଲୋକାଲ ଟୋକା ଜେନୁଇନ୍ ଲୋକାଲ ହେବାକୁ ପଡ଼ିବ ଆଚ୍ଛା ଲୋକାଲ ରଜା ହେବାଟା ବହୁତ ବଡ଼ କଥା ସିଂହାସନ ଉପରେ ବସିକି ରଜା ହେବା ଅପେକ୍ଷା କାରଣ ସେଠି ସିଂହାସନ ଥିବ ମୁକୁଟ ଥିବ ଏଠି କିଛି ନଥିବ ବଟ୍ ଦେ ଆର୍ କିଙ୍ଗସ୍ ଇଜ୍ କିଙ୍ଗ ଲୋକାଲ କିଙ୍ଗ ଲୋକାଲ କିଙ୍ଗ ଏବଂ ଲୋକାଲ କିଙ୍ଗର ହିଁ ଗୋଟେ କାହାଣୀ ୟା ଭିତରେ ଆମେ ଦେଖୁଛେ ତେବେ ଅଭିନେତାଟିକୁ କିନ୍ତୁ ସମ୍ପୂର୍ଣ୍ଣ କରିଛନ୍ତି ଅଭିନେତ୍ରୀ ସମୀରା ଏବଂ ତାଙ୍କର କାଷ୍ଟିଂ ଏବଂ ତାଙ୍କ ଚରିତ୍ର ବିଷୟରେ ସମୀରା ଯେତେବେଳେ ଫାଇନାଲ ହେଲେ ତାଙ୍କର ଆଗରୁ ମୁଁ କାମ ଦେଖିଥିଲି ବହୁତ ଖୁସି ଲାଗିଲା କାମ କରିକି ତାଙ୍କ ସାଙ୍ଗରେ ସୁକୁଟି ସାହୁ ଗୀତ ତାଙ୍କର ବହୁତ ହେଲା ସେଇ ସମୟରେ ମୁଁ ନୋଟିସ୍ କରିଥିଲି ତାଙ୍କର ଏଇଥିରେ ବି ତାଙ୍କ ନାଁ ଧେଡ଼ି ମାନେ କୋଇନ୍ସିଡେଣ୍ଟଲି ସେଇ ଫର୍ମାଟରେ ବୋଧେ ଗଲେ ଗାଲୁ ମାରୁଛି ସେ ନିଜେ ତାକୁ ଅଫ୍ କ୍ୟାମେରାରେ ଡାକେ ଆଚ୍ଛା ସେଇଟା ବି ସେ ପ୍ରଯୁଜ୍ୟ ଶବ୍ଦଟା ବର୍ତ୍ତମାନ ସୁଦ୍ଧା ଧେଡ଼ି ବୋଲି ତାଙ୍କୁ ଏଇଥିରେ କରାଯାଉଛି ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାଙ୍କର ଶିଖିବାର ବହୁତ ଇଚ୍ଛା ଅଛି ଭୋକଟା ବହୁତ ଅଛି ତାଙ୍କ ଭିତରେ ଆଶା କରୁଛି ଆଗକୁ ବହୁତ ସୁନ୍ଦର କାମ କରିବେ ସେ ରିଏଲିଟି ଅଛି ମାନେ ଅଭିନୟ କମ୍ ଦିଶେ ସୁନ୍ଦର ଦିଶନ୍ତି ମୁଁ ତ ତାକୁ ଚିହ୍ନି ପାରିଲିନି ନ୍ୟାଚୁରାଲ ପରଫର୍ମର ନ୍ୟାଚୁରାଲ ପରଫର୍ମର ଛୋଟବେଳେ ରୋଲ୍ କରିଥିଲା ମୋ ନାଁ ତୁଣି ଇତ୍ୟାଦି ହେଇଥିବ ମୁଁ ଆଉ ଜାଣିପାରିଲିନି ତା ଭିତରେ ସେ ହିରୋଇନ୍ ହେଇଛି ତା ପ୍ରଥମ ସିନେମା ଦେଖି ମୁଁ ଲାରେ ଝିଅଟା ଭଲ କରୁଛି ଏବଂ ତାପରେ ପୁଣି ଭେଟ ହେଲା ଠିକଣା ମିଳିଲା ଯିଏ ସେଇ ଝିଅ କରିନି ଅଜା ମୁଁ କଲିଣି ଯୌବନରୁ ହଁ ମୁଁ ଯେତେବେଳେ ଲୋକ କହିଲେ ଧଳା କ'ଣ ମାରୁଛ ତ ମୁଣ୍ଡ ଖରାପ ମୁଁ ସେତେବେଳେ ଧଳା ବୁଳି ରାଗୁଥିଲା ମୁଁ ଧଳା କଳା ଡର ତ ନାହିଁ ଅଭିନେତା ଅଭିନେତା ଏବଂ ଅଭିନୟରେ ସବୁ ରଙ୍ଗ ତେବେ ସାର୍ ନିର୍ଦ୍ଦେଶକ ସୁଧାଂଶୁ ସାହୁ ଗୋଟେ ଭିନ୍ନ ଆଖିରେ ଏ ସିନେମାକୁ ଦେଖନ୍ତି ଆପଣ ସେ ନିର୍ଦ୍ଦେଶକକୁ କେମିତି ଦେଖନ୍ତି ଡିସିପ୍ଲିନ୍ ଡାଇରେକ୍ଟର ତାଙ୍କ ଜର୍ନି ମୁଁ ବି ଦେଖିବାର ସୁଯୋଗ ପାଇଛି ସିନେମାଟାକୁ ଶତକଡ଼ା 100 ଦେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଥାନ୍ତି ବହୁତ ପରିଶ୍ରମ କରନ୍ତି ଡିଟେଲିଂ କରନ୍ତି ଆଉ ଅଭିନୟରେ ସନ୍ତୁଷ୍ଟ ବା କାମରେ ସନ୍ତୁଷ୍ଟ ନହେଲେ
ସେଇଟା ରିଫ୍ଲେକ୍ଟ କରେ ତାଙ୍କ ମୁହଁରେ, ମ୍ୟାନେଜ୍ କରନ୍ତି ନାହିଁ ସିଏ, କାରଣ ଷ୍ଟ୍ରେଟ୍ ଲୋକ, କାମ ଏଣ୍ଡ କାମ ବିଲକୁଲ। ସୋ ବହୁତ ଭଲ ତାଙ୍କ ସାଙ୍ଗେ କାମ କରିବାର ସୌଭାଗ୍ୟ ସମସ୍ତଙ୍କର ବୋଲି ମୁଁ ଫିଲ୍ କରେ। ଜଣେ ଜଣେ ଦୁଇ ଚାରି ଜଣ ଯେଉଁ ଅଛନ୍ତି ଆଗଧାଡ଼ିର ବା ଦାୟିତ୍ୱ ସମ୍ପନ୍ନ ନିର୍ଦ୍ଦେଶକ, ତା ଭିତରୁ ସିଏ ଜଣେ। ଡେଫିନେଟଲି, ଫର୍ ଶୋର। ଆପଣଙ୍କର କ'ଣ ଏକ୍ସପିରିଏନ୍ସ? ୱାନ୍ ଅଫ୍ ଦ ମୋଷ୍ଟ ଟ୍ୟାଲେଣ୍ଟେଡ୍ ଡିରେକ୍ଟର୍ସ ଅଫ୍ ଆର୍ ଇଣ୍ଡଷ୍ଟ୍ରି କହିବ, ତାଙ୍କର ଶୈଳୀ, ତାଙ୍କର ଫିଲ୍ମକୁ କନସିଭ୍ କରିବାର ଯେଉଁ ପ୍ରସେସ୍ଟା, ସେଇଟା ବହୁତ ହି ଭିନ୍ନ ଅନ୍ୟମାନଙ୍କଠୁ। ବହୁତ ହି ବଡ଼ ଆଉ ବହୁତ ହି ଅଲଗା ପ୍ରକାରର କନସିଭ୍ କରିବାର କାପାସିଟି ତାଙ୍କର ଅଛି ଫିଲ୍ମକୁ ନେଇକି। ବହୁତ ଖୁସି ଲାଗିଲା କାମ କରିକି ତାଙ୍କ ସାଙ୍ଗରେ। ଏଇଟା ମୋର ଥାର୍ଡ଼ ଫିଲ୍ମ ହେବ ତାଙ୍କ ସାଙ୍ଗରେ। ତ ଯେମିତି କହିଲେ ମିହିର ଅଙ୍କଲ ବହୁତ ହି ଡିସିପ୍ଲିନ, ବହୁତ ହି ଫୋକସ୍ଡ, ସିଏ ବହୁତ କମ୍ କଥା କୁହନ୍ତି। ତ ବେସିକାଲି ମୁଁ ଯେତେବେଳେ କାମ କରେ ତାଙ୍କ ସାଙ୍ଗରେ, ଅନ୍ ସେଟ୍ ମୋ ବାଳୁଙ୍ଗାମି ପୁରା ବନ୍ଦ ହେଇଯାଏ, ବେଶୀ କଥାବାର୍ତ୍ତା ମୁଁ ବି କରେନି। କିନ୍ତୁ ଆମେ ନିଜେ ଜାଣିଛି କି ନାହିଁ, ବାଳୁଙ୍ଗାମି ଏମିତି ବି ମୋଟାମୋଟି ଭାବରେ କମିଗଲାଣି। ଆଉ ମୁଁ ତ ସବୁବେଳେ କୁହେ ଅଫ୍, ଇଏ ନଥିଲା ବେଳେ ବେଶୀ କୁହେ। ଆଉ ତା ବାଳୁଙ୍ଗାମିଟା ଆସେଟ୍ ବିଲକୁଲ। ଆଉ ମୁଁ ନିଜକୁ ଦେଖେ, ବାଳୁଙ୍ଗାମି ନଥିଲେ ଏ ଏ ସେକ୍ଟରର ଯେତିକି କେନା ଅଛି ତମେ ତାକୁ ଟଚ୍ କରିପାରିବ ନାହିଁ ବିଲକୁଲ ବୋଲି ମୋତେ ଲାଗେ। ତ ବାଳୁଙ୍ଗାମିଟା ଇଟ୍ ବିକେମ୍ ଲାଇବିଲିଟିଟା ଆସେଟ୍ ହେଇଛି, ଏଇଟା ଭଗବାନଙ୍କର ଇଚ୍ଛା। ଗୋଟେ ବହୁତ ଭଲ ଲୋକ, ସୁଧାର ଲୋକ ସେମିତିଆ ପରଫର୍ମାନ୍ସ କରିପାରିବ ନାହିଁ ଯେ ବାଳୁଙ୍ଗାଟି ଯେଉଁଭଳି ଭାବରେ କରିପାରିବ, କାରଣ ସେ ସେଇ ବାଟ ଦେଇକରି ଆସିଛି। ଗ୍ରେଟ୍, ମୁଁ ଫିଲ୍ କରେ ଏବଂ ଦେଖିଛି ବି, ଅନୁଭବ ବି କରିଛି ବହୁତ। ନିହାତି। ତେବେ ଏଇ ସିନେମା ସୁପରହିଟ୍ ହେବା ପାଇଁ ଯାହା ସବୁ ଦରକାର ମସଲା ସବୁ କିଛି ୟା ଭିତରେ ଅଛି। ଆପଣ ଅଛନ୍ତି ସାର୍, ଆପଣ ଅଛନ୍ତି, ମ୍ୟୁଜିକ୍ ଏତେ ବଢ଼ିଆ ଅଛି, ଡ୍ୟାନ୍ସ ବଢ଼ିଆ ଅଛି, କାହାଣୀଟିଏ ବଢ଼ିଆ ଅଛି, ଆଉ କ'ଣ ଦରକାର? ଦରକାର ଯଦି ଆପଣମାନଙ୍କର ଭ୍ୟୁଅର୍ସିପ୍। ଆବସଲ୍ୟୁଟଲି, ଖୁବ୍ ଶୀଘ୍ର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବ ଏହି ସିନେମା ଲୋକାଲ୍ ଟୋକା ଲଭ୍ ଚୋଖା। ଆପଣମାନେ ଆପଣଙ୍କ ବନ୍ଧୁଙ୍କ ସହିତ, ଆପଣଙ୍କ ଫ୍ୟାମିଲି ସହିତ ନିହାତି ଦେଖିବାକୁ ଯାଆନ୍ତୁ, ଫର୍ ଶିଓର ଖୁବ୍ ଏଣ୍ଟରଟେନ୍ ହେବେ। ଏହି ସିନେମା ବିଷୟରେ ଆଉ ଟିକେ ଏକ୍ସପ୍ଲୋର୍ କରିବା ସାର୍। ଲୋକେସନ୍ସ ଅଗେନ୍ ବଢ଼ିଆ ବଢ଼ିଆ ଆପଣମାନେ ନେଇଥିବେ ବୋଲିକି ଆମର ଆଶା। କାହାଣୀଟି କେମିତି କହିଛନ୍ତି, ଲୋକେସନ୍ସ ବି ଜବରଦସ୍ତ ଥିବ ଏବଂ ଆପଣଙ୍କର ଲେଙ୍କା ଭାଇ ମାନେ ପ୍ରଯୋଜକ ସାଙ୍ଗରେ କଥା ହେଉଥିଲି, ସବୁ ଭଲ ଲୋକେସନ୍ ନିଆହେଇଛି, ଆଉ ସବୁ ଲୋକେସନ୍ରେ ପଇସା ପଡ଼ିଛି, ମାଗଣା କିଛି ହେଇନି ବୋଲି ସେ କହୁଥିଲେ। ଲୋକାଲ୍ ଟୋକାଙ୍କୁ ବି ପଇସା ପଡ଼ୁଛି? ଲୋକାଲ୍ ଟୋକା ସାଧାରଣତଃ ଏ ଟୁନିଆ ପାଣି ଦିଟା ଭାଙ୍ଗିଲୁ ଏଇଭଳିଆ ଦାଦାଗିରି ଚାଲେ, ଗୋଟେ ସାମାନ୍ୟ ଗୋଟେ ମାନେ ଗୋଟେ ହେଲ୍ଦି ଦାଦାଗିରି ଯାହାକୁ ଆମେ କହୁ ସେଇଟା ଚାଲେ। ତ ସେମିତି କିଛି କ୍ୟାରେକ୍ଟର ଦେଖିବାକୁ ମିଳୁଛି କି? କ୍ୟାରେକ୍ଟର ସେମିତି ଅଛି ପୁରା ହିଁ ଲୋକାଲ୍, ଯେମିତି କହିଲେ ମିହିରଙ୍କ ରିଲେଟ୍ କରିହେବ। ବେସିକାଲି ସବୁ ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍ ରିଲେଟ୍ କରିପାରିବେ ଏଇ ଚରିତ୍ରଟି ସାଙ୍ଗରେ, କିଛି ନ କରିକି କେମିତି ଝିଅଟାକୁ ପାଇପାରିବେ। ତ ୟାର ଫଣ୍ଡା ସେୟା, ନିଜ ଦୁନିଆର ରାଜା, କିଙ୍ଗ ଯେଉଁ କହିଲେ, ନିଜ ଦୁନିଆର ରାଜା, ନିଜର ପଲିସିରେ ବଞ୍ଚେ, କାହା କଥା ଶୁଣିବାର ନାହିଁ ବିଲକୁଲ। ବହୁତ କଷ୍ଟରେ ବାପା ତାକୁ ଇଞ୍ଜିନିୟରିଂଟେ ପାସ୍ କରେଇଛି, ଏଇନା ପ୍ରେମରେ ସେ କହୁଛି MBA କରିବ, ପ୍ରେମରେ ସେ MBA କରିବ। ଆଉ ୟାର ଲେକ୍ଚରର ଅଛନ୍ତି ମିହିର ଅଙ୍କଲ, ରୋମାଣ୍ଟିକ ରୋଲ୍ସ ଏବଂ ଖାସ ଗୋଟେ କେମିଷ୍ଟ୍ରି ଆମେ ଦେଖିଛୁ, ଲଭ୍ ର ମାଆକୁ ନମସ୍କାର ମାନେ ବିଦା ତାକୁ ଦେଲା ଭଳିଆ କାହିଁ? ଅତି କଲବଲ ହେଲେ ପାଟିରୁ ବାହାରି ଯିବ, ମା ଏମିତି ଯୋଉ ବାହାରେ ନାହିଁ, ଅତି କଲବଲ ହେଲେ ବାହାରି ଯିବ ଆଜ୍ଞା, ଲଭ୍ ର ମାଆକୁ ନମସ୍କାର କରିଦେଇଥିବ। ହେଇଯାଇଛି, ଲୋକାଲ ଟୋକା ମାନେ ଏମିତି ବୋଧେ କରନ୍ତି ଏବଂ ବୋଧେ ନୁହେଁ, ନିଶ୍ଚିତ ନିଶ୍ଚିତ। ସିଙ୍ଗିଲ ଥିଲେ ନା ମନେ, ବାହା ହେଲେ ବି ନା ମନେ, ଯାହା ବି ହେଲେ ଭଲ କି ନା ମନେ, ଜିନ୍ଦଗିଟା ପାର୍ଟି ପଙ୍କ୍ଚର ଗାଡି, ଟେନସନ ଏଠି ଘେଡ଼ି ଦୋ ଘଡ଼ି, ତାଠୁ ବେଶୀ ଟେନସନ ଏଠି କ୍ୟାର। ଲଭ୍ ର ମାଆକୁ, ଲଭ୍ ର ମାଆକୁ, ଲଭ୍ ର ମାଆକୁ ନମସ୍କାର, ଲଭ୍ ର ମାଆକୁ ନମସ୍କାର, ଲଭ୍ ର ମାଆକୁ ନମସ୍କାର। ଆପଣମାନଙ୍କର ପ୍ରତ୍ୟେକଟି ଏକ୍ସପିରିଏନ୍ସେସ୍ ଏହି ସିନେମାରେ ଯାହା ବି ରହିଛି ପର୍ଦ୍ଦାରେ ଆମେ ସବୁ ଦେଖିବା। ମୋ ପାଇଁ ଭାରି କଷ୍ଟିଆ ରୋଲ୍ଟେ ଥିଲା, ମୁଁ କିଛି ବାଟ ନ ପାଇକିରି କିଛି ଏପଟ ସେପଟ ବି କରିଦେଇଛି, ଅଦ୍ଭୁତ ଅଦ୍ଭୁତ ରିଆକ୍ସନ୍ ଦେଇଛି, କେମିତି କ'ଣ କରାଯିବ ମୁଁ ନିଜକୁ ହସୁଛୁ କାହିଁକି ବୁଝିପାରିଲି। ମୁଁ ଟିକେ ମାନେ ନିଜକୁ ନେଇ ଆଣି ଥୋଇବା ପାଇଁ ମୋତେ ବହୁତ ଯୁଦ୍ଧ କରିବାକୁ ପଡ଼ିଛି। ନାଇଁ, ତା'ର ମୂଳ ସ୍ୱାର୍ଥ ହେଉଛି ଯେ ସିନ୍ଟି
ଭଲ ଲାଗୁ ଇ ତାର ବି ନେଚର ସେଇଟା ମାନେ ସିନେମାଟା ତ ତାର ହିରୋର ସବୁବେଳେ ଫିର୍ ବି ପ୍ରତ୍ୟେକ ସିନେମାଟେ ପ୍ରତ୍ୟେକ ସିନ୍ ଭଲ ଲାଗିବା ପାଇଁ ଯେଉଁ ଯେଉଁ ଛୋଟକଟିଆ ପ୍ରୟାସ ସେଥିରେ ସିଏ ବି ଥାଏ ମୁଁ ବି ଥାଏ ତ ମାନେ ନିଜକୁ ସୁରକ୍ଷା ଦେବାର ଅର୍ଥ ସିନେମାର ସିନ୍ଟିକୁ ବି ସୁରକ୍ଷା ଦରକାର ବିଲକୁଲ ତ ସେଇଭଳି ଭାବରେ ମୋତେ ବହୁତ କଷ୍ଟ ହେଇଛି ମୁଁ ମୋ ପାଇଁ ବୋଧେ ଟିକେ ବାଟ ନ ପାଇକିରି ମୁଁ ଏପଟ ସେପଟ ମିହିର ଅଙ୍କଲ ବହୁତ ହମ୍ବଲ ହେଇଯାଉଛନ୍ତି ଏଠି ନା ନା ବହୁତ ବଢ଼ିଆ ସିନ୍ସ ଅଛି ଆମର ବେସିକାଲି କହିହେବ 50% ସିନ୍ସ ମୋର ହିରୋଇନ୍ଙ୍କ ସାଙ୍ଗରେ ଥିଲେ ଆଉ 50% ସିନ୍ସ ମିହିର ଅଙ୍କଲଙ୍କ ସାଙ୍ଗରେ ଅଛି ଦୁଇ ମାସ ଟାଇମ୍ ଭିତରେ ମୋ ବାପା କହିଛନ୍ତି ହିରୋଇନ୍କୁ ବାହା ହେଇକି ଘରକୁ ଆଣିବୁ ହିରୋଇନ୍ କହିଛି ମୋ ବାପାକୁ ଦୁଇ ମାସ ଭିତରେ ପଠେଇବୁ ଓକେ ତ ୟାଙ୍କରି ସାଙ୍ଗରେ ପୁରା ଘଟଣା ସିନେମା ଯାକ ତ ବହୁତ ହି ସୁନ୍ଦର ଲାଗିବ ସିନ୍ ଗୁଡ଼ାକ ମୋର ବିଶ୍ୱାସ କାହିଁକିନା ଏ କଥା କହି ସବୁ ସିଏ ସତ କହୁଛି ତା ଭିତରେ ବି ବେଳେବେଳେ ଏମିତି କହୁଛି ମୋତେ ଲାଗିବ ଯେ ମୁଁ ସେ ଝିଅର ଭଡ଼ାଟିଆ ବାପା ନା ସତ ବାପା ମୁଁ ବେଳେବେଳେ ଲାଗିବ ଏଇଟା ସିନେମାର କଥା ବଟ୍ ଏଇଟା ବି ସତ ଏଇଟା ବି ସତ ୱାଓ ତେବେ ଏଇ ଜଷ୍ଟ ମୁଁ ଯେଉଁ କେମିଷ୍ଟ୍ରି କଥା କହୁଥିଲି ଯେଉଁ ଆପଣଙ୍କୁ ଯୋଡ଼ି କଥା କହୁଥିଲି ଆମେ ଏଇଟା ହିଁ ଏଇ ଯେଉଁ ଆପଣଙ୍କ ଦୁଇ ଜଣଙ୍କର ସମ୍ପର୍କ ବଡ଼ ପର୍ଦ୍ଦାରେ ଦେଖିବାକୁ ହିଁ ଆମେ ସଦାବେଳେ ଇଚ୍ଛୁକ ଥାଉ ଏବଂ ପୁଣି ଗୋଟେ ସେମିତି ସୁଯୋଗ ମିଳିଛି ପୁଣି ଲୋକାଲ ଟୋକା ଲଭ୍ ଚୋଖାରେ ଏଇ ସମ୍ପର୍କକୁ ଆମେ ଦେଖିବା କିନ୍ତୁ ଆଉ ଗୋଟେ ସମ୍ପର୍କ ଖାସ୍ କରିକି ବାବୁଶାନଙ୍କର ରହିଛି ସଙ୍ଗୀତ ସହିତ ଏବଂ ଖାସ୍ ଗୋଟିଏ ନମ୍ବର ରହିଛି ଏଇ ସିନେମାରେ ଗୋଟିଏ ରୋମାଣ୍ଟିକ୍ ନମ୍ବର ଏବଂ ଶୁଣିଲା ଦିନଠୁ ଦିୱାନା ପୁରା ସେଇ ଟ୍ରାକ୍ ପାଇଁ ଏବଂ ଲୋକେସନ୍ ବି ବହୁତ ବଢ଼ିଆ ଲୋକେସନ୍ରେ ସୁଟ୍ ହେଇଛି ପ୍ରଥମେ ତ ଫର୍ମାଇଶ ଆମର ଦି ଲାଇନ୍ ସେ ଗୀତର ଯଦି ଆମ ମେସିନ୍ରେ ହେଇପାରିବ ସେ ଗାଁ ତ ମୁଁ ଲିପ୍ସ ଦେଇଦେଉଛି ବଢ଼ିଆ ଲାଗିବ ଦେଇଦେଉନାହାନ୍ତି ଚେଷ୍ଟା କରିବି ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହାଜୁରୀ ମନ ସାରା ମହକେ ତୋ ପ୍ରେମ କସ୍ତୁରୀ ସନସନ ସନନ ଶାୟରୀ ତୁ ସର ସର ସରଗମ ବାଁସୁରୀ ଥ୍ୟାଙ୍କ ୟୁ ସାର୍ ସମୟଟି ସରି ଆସିଲାଣି ଇଚ୍ଛା ତ ହେଉନାହିଁ କାରଣ ଦୁଇ ଜଣଙ୍କ ସହିତ ଏତେ କିଛି କଥା ହେବାକୁ ଥାଏ ଏତେ କିଛି ଶିଖିବାକୁ ଥାଏ ଏତେ କିଛି ଜାଣିବାକୁ ଥାଏ ସମୟ କଦାପି ହୁଏ ନାହିଁ ବଟ୍ ଦଶହରା ସିନେମାରେ ପୁଣି ପଳେଇ ଆସିବା ୟେସ୍ ଅଫକୋର୍ସ ଅଫକୋର୍ସ ସତରେ ତା ମୁଁ ଆଜି ବି ଫିଲ୍ କରୁଛି ଆଜି ଏଇ ଶୋରେ ଫିଲ୍ କରୁଛି ଶୀଘ୍ର ସରିଗଲା ବହୁତ କଥା ରହିଗଲା ବହୁତ କଥା ରହିଗଲା ରହିଗଲା ବଟ୍ ସଦାବେଳେ ସାର୍ ଆପଣ କୁହନ୍ତି ସେମିତି ବହୁତ କଥା ରହିବାଟା ଠିକ୍ ବି ଆରଥରକୁ ପୁଣି ଯେମିତି ଆମେ ସେଇ କଥାକୁ କଣ୍ଟିନ୍ୟୁ କରିପାରିବା ଅସ୍ୟୋର୍ ତେବେ ଆଜି ଆମକୁ ଜଏନ୍ ସାର୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଯିବା ପୂର୍ବରୁ ଆପଣ ଆପଣମାନଙ୍କ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏଇ ମାଧ୍ୟମରୁ ଭଲ ସିନେମା ବହୁତ ବେଶୀ ଆଜିକାଲି ଆସିପାରୁନାହିଁ ଆସୁନାହିଁ କିନ୍ତୁ ଇଏ ଗୋଟିଏ ବହୁତ ଭଲ ସିନେମା ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ତେଣୁ ଆପଣ ମିସ୍ କରିବେ ନାହିଁ ଆପଣଙ୍କୁ ଶତକଡ଼ା 100 ମନୋରଞ୍ଜନ ଯୋଗେଇବ ଆପଣମାନେ କେବେ ନିରାଶ ହେବେ ନାହିଁ ବାବୁ କ'ଣ କହିବେ ବେଶୀ କିଛି କହିବିନି ସବୁ ଆପଣମାନଙ୍କ ପାଇଁ ଆପଣମାନଙ୍କ ଠାରୁ ଆପଣମାନଙ୍କ ଦ୍ୱାରା ତ ଆପଣମାନଙ୍କୁ ମୁଣ୍ଡରେ ରଖିକି ହିଁ ଏଇ ଫିଲ୍ମଟି ତିଆରି ହେଇଛି ବହୁତ ପରିଶ୍ରମ କରୁଛୁ ବହୁତ ସୁନ୍ଦର କାହାଣୀଟିଏ ନେଇଛୁ ଗୀତ ଭଲ ଅଛି ହ୍ୟୁମର ଅଛି ଆକ୍ସନ୍ ଅଛି ଯେମିତି ଆପଣଙ୍କୁ ଦରକାର ସେଇ ପ୍ୟାକେଜିଂରେ ଫିଲ୍ମଟେ ତିଆରି ହେଇଛି ମୋର ବିଶ୍ୱାସ ଭରସା ଆପଣମାନେ ଜମା ନିରାଶ ହେବେନି ଆପଣମାନଙ୍କ ପୁରା ମନୋରଞ୍ଜନ ହେବ ନିଶ୍ଚୟ ଆସିବ ଦେଖି ମୋ ଭିତରେ କ'ଣ ଗୋଟେ ଇଚ୍ଛା ହେଉଥିବ ମୁଁ ବୁଝେଇ ପାରୁନଥିବି ଯେଉଁଟାକୁ କି ଠାର ବୋଲି କୁହାଯାଏ ସେ ଠାରଟା ସିଏ ବୁଝିପାରେ ଆଚ୍ଛା ବହୁତ ବଡ଼ କଥା ମାନେ କ'ଣ ଭାଇବ୍ରେସନ୍ ହେଇଥିଲେ ବୁଝିବ ଏବଂ ସିଏ ଖୋଜୁଥିବା ଜିନିଷ ସିଏ ନ କହିଲେ ବି ମୁଁ ବି କିଛି କିଛି ବୁଝିପାରେ ମୁଁ ଭାବୁଛି ସିଏ ମୋ କଥାରେ ରାଜି ହେବ ସେଇ ଟେଲିପାଥିକ କନେକ୍ସନ୍ ଗୋଟେ ଅଛି ଏବଂ ସତରେ ମାନେ ଆଜି ଏଇ ଯୋଡ଼ିଟି ସବୁକିଛି ପ୍ରୁଫ୍ କରିଦେଉଛି ଆଗେନ୍ ମୁଁ କହିବି ଯେ ଆପଣମାନଙ୍କୁ ସହସ୍ରାଧିକ ସିନେମାରେ ଆମେ ଏମିତି ଦେଖୁଥାଉ ଏବଂ ଆପଣମାନଙ୍କର ଖାସ୍ ରୋଲ୍ ଆମେମାନେ ଏମିତି ହିଁ ଉପଭୋଗ କରୁଥାଉ ଆଜି ଆମକୁ ସମୟ ଦେଇଥିବାରୁ ମିହିର ସାର୍ ବହୁତ ବହୁତ ଧନ୍ୟବାଦ ବାବୁଶାନ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ତେବେ ଆଜି ଆମ ଅତିଥି ବୃନ୍ଦମାନଙ୍କ ଭିତରେ ଥିଲେ ଦୁଇ ଜଣ କାହା କାହା ବିଷୟରେ କହିବି ମୁଁ ଏବଂ ଓଲିଉଡ଼ ଏବଂ ଓଲିଉଡ଼ର ମଲାଟ ଓଲିଉଡ଼ର ପରିଚୟ ୟାଙ୍କଠୁ ମିଳିଥାଏ ଏବଂ ଖାସ୍ ସେହି ସିନେମାମାନଙ୍କଠୁ ମିଳିଥାଏ ଦେଖିବାକୁ ନିହାତି ଭୁଲିବେନି ଖୁବ୍ ଶୀଘ୍ର ରିଲିଜ୍ ହେବ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସିନେମା ଲୋକାଲ ଟୋକା ଲଭ୍ ଚୋଖା ଫ୍ୟାମିଲି ସହିତ ଫ୍ରେଣ୍ଡସ୍ଙ୍କ ସହିତ
ଯଦି କେହି ରାଜି ହେଉନାହାନ୍ତି ଏକୁଟିଆ ବି ଯାଆନ୍ତୁ, କିନ୍ତୁ ଦେଖିବେ ସିଓର ଏଇ ସିନେମା। ଆଜି ଦିଲ ଦୋସ୍ତି ପାଇଁ ସେତିକି, ଆଗାମୀ ଅଧ୍ୟାୟରେ ପୁଣି କରିବା କିଛି ଇଣ୍ଟରେଷ୍ଟିଂ, କିଛି ଏଣ୍ଟରଟେନିଂ। ବଟ୍ ଟିଲ୍ ଦେନ୍ ନିଜ ଦେହର ଯତ୍ନ ନିଅନ୍ତୁ। ନମସ୍କାର ଆଣ୍ଡ ଟେକ୍ କେୟାର। ଦିଲ ଦୋସ୍ତି ମ୍ୟୁଜିକ୍ ୟେହି ତୋ ହେ।